Hello friends, welcome to Odia Cat. ଅନେକ ବର୍ଷ ତଳର କଥା। ସେତେବେଳେ ବାଘ ଭାଲୁଙ୍କ ପରି କୁକୁର ମଧ୍ୟ ବଣରେ ରହୁଥିଲା। ତାର ବିଶ୍ୱସ୍ତ ଗୁଣ ଓ ପତଳନିଦ ପାଇଁ ବାଘ ରାଜା ତାକୁ ନିଜ ପ୍ରସାଦରେ ଜଗୁଆଳ ରୂପେ ନିଯୁକ୍ତି ଦେଇଥିଲେ। ବିଲୁଆ ଓ ମାଙ୍କଡ଼ କୁକୁର ଗୋଟିଏ ଜାଗାରେ ଏକାଠି ରହୁଥିଲେ। ରାତି ପାହିଲେ କୁକୁର ତା ନିତ୍ୟକର୍ମ ସାରି ବାଘ ରାଜାଙ୍କ ଗୁମ୍ଫା ପାଖରେ ହାଜର ହୋଇ ନିଜର ସମ୍ପାଦନ କରୁଥିଲା। ତାର ଗୁଣ ଯୋଗୁଁ ବାଘ ରାଜା ତାକୁ ବହୁତ ଆଦର କରୁଥିଲେ। ବିଲୁଆ ଓ ମାଙ୍କଡ଼ କିନ୍ତୁ ଏସବୁ ସହିପାରୁନଥିଲେ। ଦିନମାନ ଗୋଟିଏ ଜାଗାରେ ବସି ଶିକାରକୁ ନ ଯାଇ କୁକୁର ଆରାମରେ ଖାଉଥିଲା ବୋଲି ସେ ଦୁହେଁ ତାକୁ ଭାରି ଈର୍ଷା କରୁଥିଲେ। ତାକୁ ଜଙ୍ଗଲରୁ ତଡ଼ି ଦେବାକୁ ସେମାନେ ଉପାୟ ଚିନ୍ତା କରୁଥିଲେ। ଦିନେ ବାଘକୁ ଖାଦ୍ୟ ଯୋଗାଇବାର ପାଳି ବିଲୁଆର ଥିଲା। କୁକୁରର ଦୁଇଟି ଛୁଆ ଥିଲେ। ସେ କୁକୁର ଦରବାରକୁ ଆସିଲା ପରେ ବିଲୁଆ ଓ ମାଙ୍କଡ଼ ଦୁହେଁ ମିଶି କୁକୁର ଛୁଆର ଯତ୍ନ ନିଅନ୍ତି। ବିଲୁଆ ଚିନ୍ତା କଲା ଯେ ସେ ଛୁଆ ଦୁଇଟିକୁ ଆଜି ରାଜାଙ୍କୁ ଭେଟିଦେବି। କୁକୁର ଯେତେବେଳେ ଜାଣିବ ଦୁଇଟି ଛୁଆ ନାହାନ୍ତି, ସେ ଦୁଃଖରେ ଝୁରି ଝୁରି ମରିଯିବ ଏବଂ ସେ ନିଜେ ରାଜାଙ୍କ ଜଗୁଆଳି ହୋଇ ବସି ବସି ଆରାମରେ ଖାଇବ। ଏହି କଥା ସେ ମାଙ୍କଡ଼କୁ କହିବାରୁ ମାଙ୍କଡ଼ ମଧ୍ୟ ରାଜି ହୋଇଗଲା। ତାପରେ ବିଲୁଆ ଅତି ଚତୁରତା ସହିତ କୁକୁର ଛୁଆ ଦୁଇଟିକୁ ଧରି ବାଘ ରାଜାଙ୍କ ପାଖକୁ ଗଲା। ଭୋକିଲା ବାଘ, ସେ କେଉଁ ଜାଣିବ, ତେଣୁ ସେ ଛୁଆ ଦୁଇଟିକୁ ମାରି ଖାଇଦେଲା ଓ କିଛି ମାଂସ କୁକୁର ପାଇଁ ପଠାଇଦେଲା। ଚମଡ଼ାକୁ ଦେଖି ଓ ମାଂସର ଗନ୍ଧ ବାରି କୁକୁରକୁ ଟିକିଏ ଅଡ଼ୁଆ ଲାଗିଲା। ସେ ମାଂସ ନ ଖାଇ ଏକାମୁହାଁ ହୋଇ ବସାକୁ ଦୌଡ଼ିଲା। ସେଠାରେ ତା ଛୁଆ ଦୁଇଟିକୁ ନ ପାଇ ଚାରିଆଡ଼େ ଖୋଜାଖୋଜି କଲା। କିଛି ଲାଭ ହେଲାନି। ଏମିତି ବେଳେ ବିଲୁଆ ଆଉ ମାଙ୍କଡ଼ ମଧ୍ୟ ଦେଖା ନାହାନ୍ତି। କୁକୁର ଜାଣିଥିଲା ଯେ ଆଜି ମାଂସ ଯୋଗାଇବାର ପାଳି ବିଲୁଆର ଥିଲା। ତେଣୁ ସେ ଭାବିଲା ବିଲୁଆ ନିଶ୍ଚୟ ତା ଛୁଆ ଦୁଇଟିକୁ ରାଜାଙ୍କୁ ଖାଇବାକୁ ଦେଇଛି। କାନ୍ଦି କାନ୍ଦି ସେ ରାଜାଙ୍କ ପାଖକୁ ଗଲା। ରାଜାଙ୍କ ବାହାରେ ପହଞ୍ଚୁ ପହଞ୍ଚୁ ଦେଖିଲା ବିଲୁଆ ଓ ମାଙ୍କଡ଼ ଦୁହେଁ ରାଜାଙ୍କ ପାଖରେ ବସି ଚାକୁ ଚାକୁ କଥା ହେଉଛନ୍ତି। ସେ ରାଗରେ ଜଳିଯାଇ ଦୁହିଁଙ୍କ ଉପରକୁ ଝାମ୍ପ ଦେଲା। ଏହା ଦେଖି ବାଘ ରାଜା ରାଗିଗଲେ ଓ ତାଙ୍କ ସମ୍ମୁଖରେ କୁକୁର ଏ ପ୍ରକାର ବ୍ୟବହାର ଦେଖି ତାକୁ ଝାମ୍ପ ଦେବାର କାରଣ ପଚାରିଲେ। କୁକୁର ଗୋଟି ଗୋଟି କରି ସବୁ କଥା କହିଲା। ବାଘ ରାଜା କିନ୍ତୁ ନ ବୁଝି ତାକୁ ଦରବାରରୁ ତଡ଼ିଦେଲେ। କୁକୁରମାନେ ଚିନ୍ତା କଲେ, ପ୍ରକୃତରେ ହୀନ ବୁଦ୍ଧି ଯୋଗୁଁ ଭଗବାନ ଆମକୁ ପଶୁ ଜନ୍ମ ଦେଇଛନ୍ତି। ଚାରି ଗୋଡ଼ିଆଙ୍କୁ ଆଦୌ ବିଶ୍ୱାସ ନାହିଁ। ତେଣୁ ସେହିଦିନ ଠାରୁ ହିଂସ୍ର ବୁଦ୍ଧି ଛାଡ଼ି ଜଙ୍ଗଲ ଛାଡ଼ି ପଶୁ ଜନ୍ମରୁ ମୁକ୍ତି ପାଇବା ପାଇଁ ଜନବସତିରେ ରହିଲା ଓ ମଣିଷର ଅତି ବିଶ୍ୱାସୀ ପାଲଟିଲା। ସେହିଦିନ ଠାରୁ କୁକୁର ବିଲୁଆ ଓ ମାଙ୍କଡ଼କୁ ଦେଖିଲେ ରାଗରେ ମାରିଦେବା ପାଇଁ ଗୋଡ଼ାଏ।